ଭୁବନେଶ୍ୱର ଆସିଛନ୍ତି ଭାଇ? ପ୍ଲେସ୍ଟା ଏବେ ଆମର ପୁରା ମାର୍କ ଏବେ ନୂଆ ହେଇଯାଇଛି, ଏବେ ଦିମାସ ତଳେ ଯୋଉଟା ବଢିଆ ହେଇଛି ନା ପ୍ଲେସ୍ଟା। ହ୍ୟାଲୋ, ହାଇ, ନମସ୍କାର, ଆଶା କରୁଛି ଭଲ ଅଛି ସମସ୍ତେ। ତ ବର୍ତ୍ତମାନ ଆଜି ଟିକେ ସନ୍ଧ୍ୟ ଥିଲା ଆଉ ସନ୍ଧ୍ୟ ଡ୍ୟୁଟି ବି ଅଫ୍ ଥିଲା, ତ ସେଥିଲାଗି ଆମେ ଭାବିଲୁ କିଛି ଯିବା ଅଂଶୁପା ବୁଲି ଆସିବା। ଅଂଶୁପା ତଳ ପାର୍କ ତ ଆମେ ଯାଇଥିଲୁ, ଦେଖେଇଥିଲୁ, ମୋ ସାଙ୍ଗରେ ତୁଲି ବି ଥିଲା, ଆସିକି ଅଛି। ତ ଏବେ ଆମେ ଉପର ପାର୍କ ଯିବା, କାରଣ ଉପର ପାର୍କରେ ବହୁତ ଗୁଡ଼ିଏ ନୂଆ ଗୋଟେ ବୋଧେ କହିବାକୁ ଗଲେ ଆମର ଗୋଟେ ମାଉସ୍ ଉଠଙ୍କ ମୂର୍ତ୍ତି, ତ ଆହୁରି ପାଣି ସ୍ପ୍ରେ ବହୁତ ଗୁଡ଼ିଏ ଉପରେ ଏବେ ନୂଆ ନୂଆ ହେଇଛି। ତ ସେ ସବୁ ଉଠିକ ଯିବ, ଏବେ ଆମ ସାଙ୍ଗରେ ସୌମ୍ୟ ଯାଆନ୍ତିନି, ବର୍ତ୍ତମାନ ଆସିକି ଯାଇଛନ୍ତି ନୂଆ କରିକି, ସେଥିଲାଗି ଆମେ ବହୁତ ଖୁସି। ଯାହା ହଉ, ଆମ ସହିତ ପାର୍ଟନରସିପ୍ କରିଛନ୍ତି, ଆମକୁ ପ୍ରଫିଟ୍ କରିଛନ୍ତି। ଦେଖନ୍ତୁ ବର୍ତ୍ତମାନ ଗୋଟେ ବ୍ରିଜ୍ କ୍ରସ୍ କରୁଛୁ, ହୌକୁମା ବ୍ରିଜ୍। ତ ଏଠି କାଲି ଯେହେତୁ ବର୍ଷା ହେଇଥିଲା, ପାଣି ବି ଜୋରରେ ମାଡ଼ି ଆସିଛି, ସବୁ ହଁ ନଡ଼ିଆ କହିଲେ ଆମର ସବୁ ଅଛି। ହାଏ, ହ୍ୟାଲୋ, ନମସ୍ତେ, ସମସ୍ତେ ରୁହନ୍ତୁ ଭଲରେ। ହାଏ, ହ୍ୟାଲୋ, ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ ଭାଇ ଭଉଣୀ ମାନେ, ସାଙ୍ଗସାଥୀ ମାନେ, ଭିଡ଼ିଓ ଦେଖୁଛି ଆମର ସମସ୍ତ ପ୍ରିୟ ଭିୟର୍ସ ମାନେ। ବର୍ତ୍ତମାନ ଆମେ ଅଂଶୁପା ଯାଉଛୁ, ଆଉ ଅଂଶୁପା ବାଟରେ ବର୍ତ୍ତମାନ ଗୋଟେ ବ୍ରିଜ୍ ପଡ଼େ, ଗୋଟେ ସୁବର୍ଣ୍ଣପୁର ବ୍ରିଜ୍, ଟିକେ ଭଲ ଲାଗେ ଦେଖି ଦିଅନ୍ତୁ। କ୍ରସ୍ କରିକି ଆମେ ଯିବୁ, ଅଛି ପଛପଟେ ଆମ ସାଙ୍ଗ ସୌମ୍ୟ ଅଛି, ଯେଉଁ ପୁରା କ୍ୟାମେରା ମାନେ ଫଟୋ ଆସିବ, ଲଙ୍ଗା କରିକି ଜାଗା କରିକି ଭିଡ଼ିଓ କରିବେ। ତ ବର୍ତ୍ତମାନ ଆମେ ଅଛୁ ଏଠି ବ୍ରିଜ୍ ଉପରେ, ଆଉ ବଢ଼ିଆ ବି ପବନ, ଥଣ୍ଡା ଥଣ୍ଡା ପବନ ହେଉଛି, ଆଉ ବର୍ଷା ତ ହେଇଯାଇଥିଲା ଟିକେ ପୂର୍ବରୁ, ବର୍ଷା ଏବେ କମିଯାଇଛି, ଯେଉଁଟାକି ଭିଡ଼ିଓ କରିବା ପୁରା ପରଫେକ୍ଟ ବା ସୁଇଟେବୁଲ୍ ଅଛି, ବର୍ତ୍ତମାନ ଭିଡ଼ିଓଟା ଭଲରେ ହେବ। ଆଉ 2 ମିନିଟ୍ର ବାଟ, 2 ମିନିଟ୍ ପରେ ଆମେ ଅଂଶୁପା ପହଞ୍ଚିବୁ, ଆଉ ଅଂଶୁପାରେ ପହଞ୍ଚିଲା ପରେ ନୂଆ ନୂଆ ସବୁ ଯେଉଁ ଲାଗିଛି, ସବୁ ଆମର ବୁଦ୍ଧଙ୍କର ମୂର୍ତ୍ତି ହେଉ ବା ଜିରାଫର ମୂର୍ତ୍ତି ହେଉ, ସବୁ ନୂଆ ନୂଆ ଲାଗିଛି। ତ ରିସେଣ୍ଟଲି 2 ମାସ ପୂର୍ବରୁ ଏଇଟା କାମ ହୋଇଛି, ତ ସେ ଯେଉଁ ବର୍ତ୍ତମାନ ତାର ଯେଉଁ ପରିବେଶଟା, ଆଟମସ୍ଫିୟରଟା ପୁରା ଚମତ୍କାର ହେଇଛି, ତ ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଆଉ ଆପଣମାନେ ମୁଁ ଆଶା କରିବି ଆପଣମାନେ ସେଇଟାକୁ ବୁଲିବାକୁ ଆସିବେ, ଆଉ ଯଦି ଆସିବେ ଆପଣଙ୍କ ଯେଉଁ ଟିକେଟ୍ ଭଡ଼ା ରହିବ 10-20 ଟଙ୍କା ନିହାତି ଉଠିଯିବ, ମୁଁ ଗ୍ୟାରେଣ୍ଟି ଦେଉଛି। ତ ଚାଲନ୍ତୁ ଆମେ ଦେଖିବା ସେ ଜାଗାଟା କିଭଳି ଭାବେ ହେଇଛି। ପିଲୁ ଆପ କହୁଛ, କୁହ, ଯିବା ଆମେ ଯିବା, ଏବେ ଆମେ ଯାତ୍ରା ଆରମ୍ଭ କରିବା, ରେଡି ଅଛ ସୋମ୍ୟ, ଆଜା ରେଡି କରିବା, ତମେ ସୋମ୍ୟ ପୁରା ଏଞ୍ଜୟ କରିବା, ଭାଙ୍ଗ ଯା ସୋମ୍ୟ, ଆମେ ଯିବା, ତମେ ବସୁନ ଯିବା, ଆମେ ରେଡି ତ, ଓକେ, ୟେ ରେଡି। ଆମେ ବର୍ତ୍ତମାନ ପହଞ୍ଚିଗଲୁ, ୱେଲକମ୍ ଟୁ ଶରଣାଗଡ଼। ଆମେ ଏବେ ପହଞ୍ଚିଗଲୁ ଅଂଶୁପାର ଉପର ପାର୍କରେ, ଏଇଟା ହଉଛି ଆମ ତଳ ପାର୍କ। ତଳ ପାର୍କରେ ଆମେ ତ ବୁଲିଥିଲେ, କିନ୍ତୁ ଉପର ପାର୍କଟା ବୁଲିଥିଲେ ସେତେବେଳେ, କିନ୍ତୁ ସେତେବେଳେ ସବୁ ଯେଉଁ ନୂଆ ନୂଆ ଜିନିଷ ସବୁ ତିଆରି ହେଇନଥିଲା। ଏବେ ଦେଖିପାରୁଥିବେ ମାଙ୍କଡ଼ ଫାଙ୍କଡ଼ ଦୁଇଟା, ଭାଲୁ, ହାତୀ ସବୁ ଏଠି ପୁରା ଗେଟ୍ରେ ପୁରା ତିଆରି ହେଇଯାଇଛି। ତ ଆମେ ଏବେ ଧୀରେ ଧୀରେ ଉପରକୁ ଏଣ୍ଟ୍ରି କରିବା, ଏଇଟା ହଉଛି ଆମର ସବୁ ଦେଖିବା, ପିଲୁ ଆମର ପୁରା ଏକ୍ସାଇଟେଡ୍ ହାତୀ ଭାତ ଦେଖିବାକୁ। ତ ଏଇଟା ହଉଛି ଆମର ଏଣ୍ଟ୍ରି ଗେଟ୍। ତ ବର୍ତ୍ତମାନ ଆମେ ଅଂଶୁପାର ଯିବା ବାଟରେ, ବର୍ତ୍ତମାନ ଆମେ ପାହାଡ଼ ଚଢ଼ୁଛେ, ପାହାଡ଼ରେ କଟିକି ରାସ୍ତା ହେଇଛି, ତ ସେଇଟାକୁ ଆମେ ଚଢ଼ୁଛେ। ପିଲାମାନେ ଦେଖୁଥିଲେ ତ ବୁଲାମାନେ ବୁଲାବୁଲି କରିକି ଆସିଥିଲେ, କାରଣ ତଳ ପାର୍କଠୁ ଉପର ପାର୍କଟା ଆହୁରି ବି ବେଷ୍ଟ ହେଇଛି। ଧୀରେ ଧୀରେ ଆମେ ରାସ୍ତା ଚଢ଼ୁଛେ, ଦୁଇ ପାର୍ଶ୍ୱରେ ଦେଖିପାରୁଥିବେ ଆପଣମାନେ ଚାରିଆଡ଼େ ଜଙ୍ଗଲ ପରିପୂର୍ଣ୍ଣ, ଦୁଇ ପାର୍ଶ୍ୱ ପୁରା ଜଙ୍ଗଲ ହେଇଯାଇଛି, ଯେଉଁଟାକି ବଢ଼ିଆ ଗାଡ଼ି ହେଉଛି। ମୁଁ କ'ଣ କହୁଛି, ବର୍ତ୍ତମାନ ଗାଡ଼ି ଆମର ରହୁନି, ଠିକ ବ୍ୟବସ୍ଥା ରଖା ହଉଛି। ଆଉ ଦେଖନ୍ତୁ ବର୍ତ୍ତମାନ ବାଦଲାବୁ କେତେ ଇଏରେ ପୁରା ଏକ୍ସାଇଟମେଣ୍ଟ ଅଛନ୍ତି ପାର୍କ ବୁଲିବାରେ, ଟିକେ ପାର୍କ ଦର୍ଶନ କରିଦିଅନ୍ତୁ।
ନାଇଁ ସେ କଥା ଆମେ ସେତେବେଳେ ଯେତେବେଳେ ଆସୁଥିଲୁ ଦଶଟା ନାଖେ ହଁ ଯିବ କମ୍ପଲସରି ଫୋନ୍ ପେ ତ ଫାଇନାଲ ଆମେ ଅଂଶୁପାର ଉପର ପାଖରେ ପହଞ୍ଚିଗଲୁ ତ ଫାର୍ଷ୍ଟ ଏଠି ଟିକେଟ କାଉଣ୍ଟରରେ ଟିକେଟ କଟା ହଉଥିଲା ତ ଦଶଟା ଥିଲା ଏବେ ଦଶଟାରେ ବଢ଼ିକି 20 ହେଇଯାଇଛି ଡବଲ ହେଇଯାଇଛି ତ ଗାଡ଼ି ଭଡ଼ାଟା ଠିକ ଅଛି ଯେମିତି ଆସିଥିଲା ସେ 10 ଅଛି ତ ସେଇଟା ରହିଲା ଫାଷ୍ଟ ଗେଟ୍ ଏବେ ଆମେ ଦେଖିବାର ତ ଫାଷ୍ଟ ଏଣ୍ଟ୍ରି କଲା ପରେ ଆପଣଙ୍କୁ ଆଇ ଲଭ୍ ଅଂଶୁପାର ଗୋଟେ ଇଏ ଦେଖାଯିବ ବୋର୍ଡ ଗୋଟେ ସେଇଟା ରହିବ ଭୁବନେଶ୍ୱର ଆସିଛନ୍ତି ଭାଇ ପ୍ଲେସ୍ଟା ଏବେ ଆମର ପୁରା ମାର୍କ ଏବେ ନୂଆ ହେଇଯାଇଛି ଏବେ ଦୁଇ ମାସ ତଳେ ଯୋଉଟା ବଢିଆ ହେଇଛି ନା ପ୍ଲେସ୍ଟା ପଇସା ଉଠିଗଲା ଆଉ ତ ଭାଇ ଆମର ଆସିଥିଲେ ଭୁବନେଶ୍ୱର ବୁଲିବାକୁ ତ ଦେଖିଲେ କହିଲେ ବଢିଆ ପ୍ଲେସ୍ଟା ହେଇଛି ତ ତାଙ୍କର ଯୋଉ ପଇସା ଥିଲା ସବୁ ଉଠିଯାଇଛି ଏବେ ତ ଏ ରହିଲା ସେ ପ୍ଲେସ୍ ଅଂଶୁପା ଆମର ଉପର ଉପରଟା କ'ଣ ଉପର ଜାଗା ଯେଉଁଟା କହୁଛନ୍ତି ମୁଁ ଦେଖେଇଦେବାକୁ ଚାହିଁବି ଆଇ ଲଭ୍ ଯେଉଁ ଅଂଶୁପା ଲେଖା ହେଇଛି ଏଇଠି ହେଉଛି ଆମର ଗାର୍ଡେନିଂ ଜାଗା ତ ଏଇଠି ଆମେ ଏଣ୍ଟ୍ରି କରିବା ଫାଷ୍ଟ ତ ଏଇଠି ଦେଖିପାରିଥିବେ ଗୋଟେ ସୋ ଗଛ ଅଛି ସୋ ଗଛଟାକୁ କଟିଂ କରିକି ମା ଆଉ ପୁଅର ଯୋଉ ବଣ୍ଡିଂ ବା ଲଭ୍ଟାକୁ ଏଠି ସୋ ଅଫ୍ କରାହେଇଛି ତ ଯେଉଁଟାକି ସୁନ୍ଦର ଭାବେ ଏଠି ଦେଖାଯାଉଛି ପୁଅ ମା ତାର ଛୋଟ କୁନି ପୁଅକୁ ଧରିଛି ଆଉ ଗେଲ କରୁଛି ଯେଉଁଟାକି ଲଭ୍ ଆଉ ଏକ୍ସପ୍ରେସନ୍ ମା ଆଉ ପୁଅ ଭିତରେ ଯେଉଁଟା ସେଇଟା ସୋ ଅଫ୍ କରାଉଛି ଆପଣମାନେ ତ ଜାଣିପାରୁଥିବେ ମା ଆଉ ପୁଅର ଯେଉଁ ଭଲ ପାଇବା ସ୍ନେହଟା କେତେ ମଜବୁତ ଆଉ କେତେ ଷ୍ଟ୍ରଙ୍ଗ ଥାଏ କହିଲା କିଛି ଗଛର ଦୃଶ୍ୟ ଆମେ ଏବେ ଭିତରକୁ ଏଣ୍ଟ୍ରି କରିବା ଆଉ ଆପଣ ଏଣ୍ଟ୍ରି କଲାବେଳେ ମୋର ତ ଏବେ ଫଟୋ ଉଠାଉଠି ସରିଲାଣି ଏବେ ପିଲୁ ଯାଇଛନ୍ତି ତାଙ୍କ ଫଟୋ ଉଠାଇବାକୁ ଆଉ ଫଟୋଗ୍ରାଫର ଭାଇ ଆମର ସୌମ୍ୟ ବି ଏଠି ରେଡ଼ି ଫଟୋ ଉଠାଇବାରେ ସେତିକି ଆଦାନ ପ୍ରଦାନ ଥାଉ ସେତିକି ଆଉ ବେଶୀ ଭାବ ସ୍ନେହ ଦିଅନି ହାଁ ପିଲୁ ବାବୁ ଫାଷ୍ଟ ଗେଟ୍ ପରେ ସେକେଣ୍ଡ ଗେଟ୍ ଆପଣ ଏମିତି ଦେଖିବାକୁ ପାଇବେ ଏଇଟା ରହିଲା ସେକେଣ୍ଡ ଗେଟ୍ ଉପରେ ଗୋଟେ ବାଘ ରହିଛି ତାପରେ ଗେଟ୍ ପାର ହେଲା ପରେ ଏମିତି ଦୁଇ ପାର୍ଶ୍ୱରେ ଆପଣ କିଛି ଗଛ ଦେଖିବାକୁ ପାଇବେ ଆଉ ଏଠି ଗୋଟେ ଆମର କାଗଜ ଫୁଲଟା କହନ୍ତି ଲଭ୍ ଆକାରରେ କରାହେଇଛି କିନ୍ତୁ କାଗଜ ଫୁଲ ଏବେ ଫୁଟିନି କିଛି ମୁଁ ଯିବି ପରେ ତ ଏଠି କିଛି ସୋ ଗଛ ଲାଗିଛି ଫାଷ୍ଟ ଏଠି ଗୋଟେ ଆମର ଜେବ୍ରା ହେଇଛି ତ ଏବେ ସବୁ ଦୁଇ ମାସ ହବ ଏରା ସବୁ ନୂଆ କାମ ହେଇଛି ଗୋଟିଏ ଜେବ୍ରା କରାହେଇଛି ଆଉ ଗୋଟିଏ ଛୋଟିଆ ଗଛ କରାହେଇଛି ଯେଉଁଥିରେ କି ବିଭିନ୍ନ ପ୍ରକାର ଚଢ଼େଇ ମଧ୍ୟ ବସିଛନ୍ତି ଯେଉଁଟାକି ଏଇ ଆଟ୍ମୋସ୍ଫିୟର ପରିବେଶକୁ ବେଷ୍ଟ ଆକର୍ଷିତ କରୁଛି ବା ମାନେ ବଢ଼ିଆ ସୁନ୍ଦର ଭାବେ ସଜଉଛି ଏଇ ଯେଉଁ ଚିତ୍ର ଯେଉଁ ରହିଲା ଆମର ଗଛ ତାପରେ ଚଢ଼େଇ ତ ଏଇ ପାର୍କର ସୌନ୍ଦର୍ଯ୍ୟକୁ ଆହୁରି ଦ୍ୱିଗୁଣିତ କରୁଛି ଆଉ ଏବେ ଲାଗିଥିବା ଆମର ବୁଦ୍ଧଙ୍କ ପ୍ରତିମୂର୍ତ୍ତି ଏଇଟା ଗୋଟିଏ ଫାଇବରରେ ଆମର ହେଇଛି ଏଇଟା ତ ଦେଖିପାରୁଥିବେ ଅତି ସୁନ୍ଦର ଭାବରେ ସ୍ୱର୍ଣ୍ଣ ବର୍ଣ୍ଣର ସିଏ ରଙ୍ଗରେ ଏ ମୂର୍ତ୍ତିଟି ହେଇଛି ଯେଉଁଟାକି ପୁରା ଖରାପ ହେଲେ ଚିକ୍ ଚିକ୍ କରୁଛି ଏଇଟା ଗୋଟିଏ ଓସ୍ତ ଗଛ ଅଛି ଓସ୍ତ ଗଛ ତଳେ ସେ ମୂର୍ତ୍ତିଟି ରଖାହେଇଛି ପ୍ରାୟତଃ ଆମର ବୁଦ୍ଧ ଠାକୁର ଯିଏ ରହିଲେ ସେ ଓସ୍ତ ଗଛ ତଳେ ଆମର ଧ୍ୟାନ କରୁଥିଲେ ତ ସେଥିପାଇଁ ତାଙ୍କୁ ଓସ୍ତ ଗଛ ତଳେ ରଖାଯାଇଛି ତାପରେ ଆପଣ ଦେଖିବାକୁ ପାଇବେ ଦେଖିବେ ସରଣ୍ଡାଗଡ଼ର ପାରମ୍ପରିକ ସ୍ମାରକ ବା ଗୋଟେ ମିକି ମାଉସ୍ କରାଯାଇଛି ଏଠି ଦୁଇପଟକୁ ଦୁଇଟା ରାସ୍ତା ମଧ୍ୟ ରଖାଯାଇଛି ଆପଣମାନେ ଟିକେ ଆସନ୍ତୁ ଏହାର ସୌନ୍ଦର୍ଯ୍ୟ ରହିଲେ ଆପଣ ନିହାତି ଭଲ ଲାଗିବ ବଢ଼ିଆ ପୁରା ଏବେ ପୁରା ଡିଜାଇନ୍ ପୁରା ଅଲଗା ହେଇଯାଇଛି ଏବେ ଗୋଟେ ଛୋଟିଆ ପୋଖରୀଟେ ଅଛି ତା କମ୍ଭୀର ମଧ୍ୟ କରାଯାଇଛି ଏଇଟା ହେଉଛି କଉଡ଼ି ଖାତ ବୋଲି ଆକୁ କୁହାଯାଏ ଯେଉଁଟାକି ଆପଣମାନେ ଭିଡ଼ିଓରେ ସ୍ପଷ୍ଟ ଭାବେ ଦେଖିପାରୁଥିବେ ଆଉ ଯେଉଁ ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ଫୁଲ ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ଗଛ ଆଉ ଯେଉଁ ରହିଲା ଏଇ ବସିବା ଷ୍ଟାଣ୍ଡ ତ ନିହାତି ଭାବେ
ଆକର୍ଷଣୀୟ ଆଉ ଦୃଷ୍ଟିଗୋଚର। ଏଇଠି ଗୋଟିଏ କରାଯାଇଛି ତ ଗୋଟେ କିଛି ସୋର ଗଛ ଗଛ କରାଯାଇଛି ଆଉ ରାତିରେ ଏଥିରୁ ପାଣି ସ୍ପ୍ରେ ହୁଏ। ଏବେ ଦିନବେଳେ ସ୍ପ୍ରେ କରାହେଉନି ଯଦିଓ, କିନ୍ତୁ ଏଠାରେ ସ୍ପ୍ରେ ହୁଏ। ତା'ବେଳେ ତା'ର ଦୃଶ୍ୟ ବହୁତ ଅଲଗା ରହେ। ଚାରିପାର୍ଶ୍ୱ ଦୃଶ୍ୟ ଏଭଳିଆ ରହିଛି। ଏଠି ଗୋଟିଏ ଆମର ଜିରାଫ ମଧ୍ୟ କରାଯାଇଛି। ଏଠି ଗୋଟେ ଜିରାଫ ମଧ୍ୟ କରାଯାଇଛି ଯେଉଁଟାକି ବହୁତ ସୁନ୍ଦର ଲାଗୁଛି। ଦୁଇ ମାସ ପୂର୍ବରୁ ହୋଇଥିବା ଏହିସବୁ ଅଦ୍ଭୁତ ଅଦ୍ଭୁତ ଚିତ୍ର, ନୂଆ ନୂଆ ଏକ୍ସପେରିମେଣ୍ଟ ସବୁ ପର୍ଯ୍ୟଟକମାନଙ୍କୁ ବହୁତ ସୁନ୍ଦର ଲାଗୁଛି। ମାନେ ବହୁତ ଯେତିକି ୟା ପୂର୍ବରୁ ଯେତିକି ପର୍ଯ୍ୟଟକମାନେ ଆସିଥିଲେ, ଏବେ ତା'ର ସଂଖ୍ୟା 3x-4x ହୋଇଯାଇଛି ଏହିସବୁ ଅପରୂପ କାର୍ଯ୍ୟକାରୀ ଯୋଗୁଁ। ଆଉ ମଝିରେ ମଝିରେ ଆପଣମାନେ ଦେଖିବାକୁ ପାଇବେ ବସିବା ପାଇଁ ଚୌକିର ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେଉଁଠିକି ପର୍ଯ୍ୟଟକମାନେ ଆସିଲେ ସେମାନଙ୍କର କିଛି ବିଶ୍ରାମ କରିବା ପାଇଁ, ଦୁଃଖ ସୁଖ ହେବା ପାଇଁ ଏଇଭଳି ଚୌକିର ବ୍ୟବସ୍ଥା ମଧ୍ୟ କରାଯାଇଛି। ଉପରେ ଗଛର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣ ଦେଖିପାରୁଥିବେ କି ସୁନ୍ଦର ଭାବରେ ଗଛ ଲାଗିଛି। ଶୋ ଗଛ ହେଲା, ବଉଳ ଗଛ ହେଲା, ବିଭିନ୍ନ ପ୍ରକାର ଗଛ ରହିଛି। ତାପରେ ବି ଆପଣମାନେ ଦେଖିପାରିବେ ଗୋଟିଏ କଟା ଗଛ ଉପରେ ମୟୂରର ଚିତ୍ର ମଧ୍ୟ କରାଯାଇଛି। ମଝି ମଝି ଡଷ୍ଟବିନ୍ ମଧ୍ୟ କରାଯାଇଛି ମୟୂର ସହିତ। ଆପଣମାନେ ଦେଖିପାରିବେ କିଛି ଭାଲୁ ମଧ୍ୟ କରାଯାଇଛି। ଭାଲୁ, ତା ବାପା, ତା ମା, ତା ଛୁଆ ସମସ୍ତଙ୍କର ଚିତ୍ର ମଧ୍ୟ, ଚିତ୍ର କହିବାକୁ ଗଲେ ଭୁଲ ହେବ, ଫାଇବରର ଗୋଟିଏ ମୂର୍ତ୍ତି ଆକୃତିର ଏଠି କରାଯାଇଛି, ଯେଉଁଟାକି ଏହାର ସୌନ୍ଦର୍ଯ୍ୟକୁ ବଢ଼େଇବାରେ ଲାଗିଛି। ବହୁତ ବଢ଼ିଆ ଲାଗୁଛନ୍ତି ଏସବୁ ଚିତ୍ର। ପ୍ରକୃତରେ ଜ୍ୱଳନ୍ତ ଭଳି ମାନେ ଜୀବନ୍ତର ଦୃଶ୍ୟ ଅନୁଭୂତ ହେଉଛି। ଇଏ ମଝିରେ ମଝିରେ ଏଭଳି ପଥ ପ୍ରାନ୍ତ ଲୋକମାନଙ୍କର ବା ପର୍ଯ୍ୟଟକମାନଙ୍କର ଯିବା ଆସିବାର ସୁବିଧା ପାଇଁ ଏଭଳି ମଝିରେ ମଝିରେ ରାସ୍ତା ମଧ୍ୟ କରାଯାଇଛି, ଯେଉଁଟାକି ବେଶ ବଢ଼ିଆ ରହିଛି। ମୟୂର ଦେଖିପାରୁଥିବେ ପୁଚ୍ଛ କେତେ ଲମ୍ବା ପୁରା ତଳକୁ ଆସିକି ଲାଗିଛି। ଆଉ ଟୋଟାଲ ନେଚର ବା ଏଇ ଅଂଶୁପା ହ୍ରଦର, ଅଂଶୁପା ପାର୍କର ଟୋଟାଲ ଭିୟୁ, ଟୋଟାଲ ସୌନ୍ଦର୍ଯ୍ୟକୁ ଅନୁଭୂତ କରିବା ପାଇଁ ଉପରେ ଗୋଟିଏ ଆମର ଗୋଟିଏ ପାହାଚ ଆକାର ବା କରାଯାଇଛି, ଗୋଟିଏ ଦୁଇମହଲା ଆକୃତିର ଗୋଟେ ଘର ମଧ୍ୟ କରାଯାଇଛି, ଯେଉଁଠାକି ଆପଣମାନେ ଉପରେ ଚଢ଼ିକି ତା'ର ଚାରିପାଖର ଯେଉଁ ସୌନ୍ଦର୍ଯ୍ୟ ରହିଲେ ତାକୁ ସୁନ୍ଦର ଭାବେ ଉପଭୋଗ କରିପାରିବେ। ଯେମିତିକି ରହିଲା ଆପଣମାନେ ଆଉ ଟିକେ ତଳକୁ ଗଲେ ଆପଣମାନେ ପାଇପାରିବେ ଛୋଟ ପିଲାମାନଙ୍କର ଖେଳିବା ପାଇଁ କିଛି ପାହାଚ, ଖସଡ଼ା, ଦୋଳି ମଧ୍ୟ କରାଯାଇଛି, ଯେଉଁଟାକି ଛୋଟ ପିଲାମାନେ ଯେତେବେଳେ ଆସିବେ ସେମାନଙ୍କର ଉପଭୋଗ କରିବା ପାଇଁ ସବୁର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଠି ଦୋଳି, ଏଠି ବସିବା ପାଇଁ କିଛି ସିଟ୍ କରିବା ବ୍ୟବସ୍ଥା, ତା'ପରେ ରିଙ୍ଗ ହେଇ ଖସିବା ପାଇଁ ସେଇଟାରେ କିଛି ମଧ୍ୟ କରାଯାଇଛି ଖସଡ଼ା, ତା'ପରେ ଏଠି ଦୋଳିର ବ୍ୟବସ୍ଥା, ଚୌକିରେ ବସିକି ଦୋଳି ଝୁଲିବା ହଉ କି ଏପଟେ ଷ୍ଟାଣ୍ଡ ଆକାରରେ ଝୁଲିବା, ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ ଏଠି କରାଯାଇଛି, ଯେଉଁଟାକି 2 ମାସ ତଳରେ ହୋଇଥିବା କାର୍ଯ୍ୟକ୍ରମର ଫଳ। ଏଠି କିଛି ଉନ୍ନତମ ବା ଉନ୍ନତର ପଦକ୍ଷେପ ଯୋଗୁଁ ଏଠିକାର ପର୍ଯ୍ୟଟକମାନଙ୍କର ସଂଖ୍ୟା ଧୀରେ ଧୀରେ ବଢ଼ିବାକୁ ଲାଗିଛି, କାହିଁକିନା ଏହାର ସୌନ୍ଦର୍ଯ୍ୟ ପର୍ଯ୍ୟଟକମାନଙ୍କୁ ବେଶ ଆକର୍ଷିତ କରୁଛି। ଏତେ ସୁନ୍ଦର ହେବ ବୋଲି ମୁଁ କଳ୍ପନା ବି କରିନଥିଲି, କିନ୍ତୁ ସରକାରଙ୍କର ପଦକ୍ଷେପ, ଏଠିକାର ଲୋକମାନଙ୍କର, ପାର୍କରେ ଥିବା ଲୋକମାନଙ୍କର ତାଙ୍କର ଦକ୍ଷତା ବା ତାଙ୍କର କିଛି ଅଲଗା କରିବାର ସାହସ, ସବୁ ଏ ଜାଗାକୁ ବେଷ୍ଟ ବା ଗୁଡ଼ ବି କହିଥାନ୍ତି, ଗୁଡ଼ରୁ ବେଟର୍, ବେଟର୍ରୁ ବେଷ୍ଟ କରାଇପାରିଛି। ତ ଏଠି ବି ଆଉ ଗୋଟେ ମଧ୍ୟ ଦେଖେଇବୁ ଆପଣମାନଙ୍କୁ, ପାଣି ସ୍ପ୍ରେ ଯେଉଁଟା ହେଉଛି ଏଠି ମଧ୍ୟ ଆଉ ଗୋଟେ କରାଯାଇଛି। ଚାରିପାଖରେ ଲାଇଟ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି, ଲାଇଟ୍ ଲାଗିବ, ରାତିରେ ପାଣିର ସ୍ପ୍ରେ ମଧ୍ୟ ହେବ, ରାତିରେ ଏହାର ନଜାରା, ଏହାର ଯେଉଁ ଦୃଶ୍ୟ ରହିବ ବେଶ ଆକର୍ଷଣୀୟ ରହିବ। ଯେହେତୁ ଆମେ ଦିନରେ ଆସିଛୁ ତ ଦୁର୍ଭାଗ୍ୟବଶତଃ ଆପଣଙ୍କୁ ଦେଖେଇ ପାରିବିନି, ସେଥିପାଇଁ ବହୁତ ଦୁଃଖିତ, କିନ୍ତୁ ନହେଲେ ଏହାର ଟୋଟାଲ ବି ଆପଣ ଯେଉଁ 20 ଆମେ କହିପାରିବା ମୃଗ ବିଷୟରେ ଜାଣିଥିବେ, ତ ଆପଣ ମୃଗ ରହିଲେ
सो फ्रेंड्स फाइनाली एबे बुला बुली सरी गला बर्तमान समय तो 6टा हलानी एबे आमे बाहर छु फाइनाली हमरो क्लोजिंग टाइम केते बंद हो छी ओपनिंग तो ओपनिंग डेट भाई जेंती कहले सकाळ 9टा आ क्लोजिंग टाइम हो छी संध्या 6टा तो बर्तमान संध्या 6टा हो गलानी क्लोजिंग टाइम भी हो गलानी सो आमे एबे बाहरिबु तो आज दिनटा बहुत भल लागिला खुशी भी लागिला खाली जहाँ टी आम सौम्य बाबू टी मंदा मंदा हेले से आम बहुत दुखित आम सहित कोऑपरेट कले पिलु से बहुत खुशी लगला टी जस्ट झाउणिया हो गले तथा गोटे गोटे रिल्स आम कलु गोटे कोलाकृत कले बहुत खुशी है बाहर ना कौन आस नॉट सो आई एम रियली ग्लाड फॉर यू बिकॉज यू आर गिव ए कंपनी टू मी ऑफ कोर्स आई एम रियली माय बेस्ट फ्रेंड फॉर यू आई लव यू एंड आई वेलकम